କିଛି ବୁଥରେ ମଧ୍ୟ ସେମିତି କିଛି ସାମାନ୍ୟ ଧରଣର ବିଶୃଙ୍ଖଳା ସୃଷ୍ଟି ହେଉଛି ଏବଂ ବିଶେଷ କରିକି ଯେଉଁଭଳି ଭାବରେ ଯେଉଁ ମକ୍ପୋଲ୍ କରିବା କଥା ସେଇଠି କିଛି ଅସୁବିଧା ମଧ୍ୟ ରହିଥାଉଛି, ଯେଉଁଥିପାଇଁ 10 ରୁ 15 ମିନିଟ୍ ଧରିକି ଯେଉଁଭଳି ଭାବରେ କିଛି କିଛି ବୁଥରେ ମଧ୍ୟ ବିଳମ୍ବ ହୋଇଥିଲା। ପ୍ରଦୀପ ପାଣିଗ୍ରାହୀ ବିଜେପିରୁ ରହିଥିବା ବେଳେ ବିଜେଡ଼ିରୁ ଭୁଗୃବକ୍ସି ପାତ୍ର ରହିଛନ୍ତି, ତ ଏ ଭିତରେ ଲଢ଼େଇ ମଧ୍ୟ ଜୋରଦାର ହେଉଛି। ତ ବିଜେପି ଏବଂ ବିଜେଡ଼ି ଭିତରେ ମଧ୍ୟ କଡ଼ା ଫାଇଟ୍ ହେଉଛି, ଆପଣ ଦେଖୁଛନ୍ତି ସେଇ ସିନ୍ଧି ଗାଁରେ। ଏଇ ଗାଁ ହେଉଛି ପ୍ରଦୀପ ପାଣିଗ୍ରାହୀଙ୍କ ନିଜ ଗାଁ ଏବଂ ନିଜ ବୁଥ। ଆମେ ମୋ ସହଯୋଗୀ ବୁଥର ମଧ୍ୟ ଚିତ୍ର ଦେଖାଉଛନ୍ତି ଆପଣଙ୍କୁ। ଏଠାରେ ଆଉ କିଛି ସମୟ ପରେ ମଧ୍ୟ ପ୍ରଦୀପ ପାଣିଗ୍ରାହୀ ପହଞ୍ଚିକି ମଧ୍ୟ ଭୋଟ ଦେବେ ଏବଂ ତାଙ୍କର ମଧ୍ୟ ମତ ସାବ୍ୟସ୍ତ କରିବେ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।